ସମସ୍ତଙ୍କୁ ଜୁହାର, ସ୍ୱାଗତ ଆମର ରେମଣ୍ଡା ଭିଲେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଜି ଦେଖମା ଆମର ବହୁତ ପ୍ରତୀକ୍ଷିତ ବରଗଡ଼ ୱାଟର ପାର୍କ, ଯେନ୍ଟା ଏକ୍ୱା ଆଇଲ୍ୟାଣ୍ଡ, ଏଇଟା ଓପନିଂ ହେବାକେ ଯାଉଛେ। ଆଜିକା ଆମର ବରଗଡ଼ର କଲେକ୍ଟର ଆସିକି ଏହାନି ଓପନିଂ କରିବେ ଠିକ୍ 5 ବଜେ, ଏହାନି 4:30 ବଜେ, ଆଉ ଅଧା ଘଣ୍ଟା ବାକି ଅଛେ। ବହୁତ ଜବରଦସ୍ତ ଭିଡ଼ ହେଲେନ ଏହାଚିନି, ଏଇଟା ପାଖରାଖର ଅଞ୍ଚଳର ସବୁ ଏଇଟା ଦେଖବାର୍ ଲାଗି ଆଇଛନ୍। ଏହାନି ତ ଏଣ୍ଟ୍ରି କାହା କରି ନାଇଁ ଦେବାର ଭିତରକେ, ଆ କିଛି ସମୟ ପରେ ଯେତେବେଳେ ଓପନିଂ ହେଇସାରିଲା ବାଦ ଏଣ୍ଟ୍ରି କରିଦେବେ, ଭିତରକେ ଏଣ୍ଟ୍ରି କର୍ମା ଆଉ ଦେଖମା। ତ ଭିଡ଼ିଓକେ ପୁରା ଦେଖୁନ୍, ବହୁତ ଇନଫର୍ମେଟିଭ୍ ଆଉ ଏନ୍ଜୟ କରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ବାକି ଦେଖୁନ୍ ଏଇଟା ରୁଡ଼ିଆର ଜାଗା ନେନ, ବିଲକୁଲ ଜାନାନା କର୍ବାର୍ ଲାଗି ଏତେ ଭିଡ଼ ହେଇଛନ୍ ଯେ ଆମର ପାଖରାଖର ଏରିଆର ସଭେ ହେଇଛନ୍। ଏଇଟା ଦେଖି ଓପନିଂ ହେବା ଆଜିକା ବହୁତ ପ୍ରତୀକ୍ଷିତ ଏକ୍ୱା ଆଇଲ୍ୟାଣ୍ଡ, 10 ମାଇଲ୍ରେ ଏଇଟା ଅଛେ। ଫାଷ୍ଟ କରିକରି ଆମର ଏ ବରଗଡ଼ ଜିଲ୍ଲାରେ ଏଇଟା ଗୋଟେ ୱାଟର ପାର୍କ ଏ, ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଠୁ ବଢ଼େ ୱାଟର ପାର୍କ ଏଇଟା। ଆର୍ କିଛି ସମୟ ପରେ ଓପନିଂ ହେବା, ଏଇଟା ତାର ଫୁଲଫୁଲା କଟା ହେଉଛି। ବରଗଡ଼ କଲେକ୍ଟର ଆସିକି ଓପନିଂ କରିବେ ଏକ୍ୱା ଆଇଲ୍ୟାଣ୍ଡ ୱାଟର ପାର୍କ। ଏଇଟା ଦେଖୁନ୍ ତାର ଏଣ୍ଟ୍ରି ଗେଟ୍ କେନ୍ତା ହେଇଛି ଯେ, ବହୁତ ବହୁତ ଲୋକ ଆଗ ଅଛନ୍, ବହୁତ ଭିଡ଼ ସବ ଦେଖି ଆଇଛନ୍ ଏଇଟା ଓପନିଂ ହେବା ଯେ। ଏଇଟା ଆମର ଚ୍ୟାନେଲର ପହଲା ବ୍ଲଗ୍ ଭିଡ଼ିଓ ଏ, କେନ୍ତା ହେଉଛେ କମେଣ୍ଟ କରିକି ବତଉନ୍, ଆଉ କିଛି ଇମ୍ପ୍ରୁଭମେଣ୍ଟ ଦରକାର ବେଲେ ବି ବତଉନ୍, ସାଉଣ୍ଡ କ୍ୱାଲିଟି କେନ୍ତା ଅଛି, ଭିଡ଼ିଓ କ୍ୱାଲିଟି କେନ୍ତା ଅଛି। ଆମର ଚ୍ୟାନେଲରେ 25,000 ସବସ୍କ୍ରାଇବର ବି ପୁରା ହେବାର୍କେ ଯାଉଛନ୍। ତ ଆଜିର ତ ଏଇଟା ବହୁତ ଜୋରଦାର ଭିଡ଼ ଅଛନ୍, 10 ମାଇଲ୍ରେ ପାଖାପାଖି ବରଗଡ଼ନୁ 16 କିଲୋମିଟର ଦୂର ଅଛେ। ଏଇଟା ବହୁତ ଦିନୁ ହେଲାର ଓପନିଂ ଅପେକ୍ଷାରେ ଥିଲା, ଆଜି 30 ନଭେମ୍ବର ଓପନିଂ ହେଉଛେ। ବରଗଡ଼ର କଲେକ୍ଟର ଆସିକିରି ଓପନିଂ କରିବେ, 5 ବଜେ ଓପନିଂ ହେବା ବୋଲଛନ୍। ଟାଇମ୍ ହେଇ ଆସିଲାନ, କଲେକ୍ଟର ବି ନେଇବାର ଦେଲ ନା, ତ ସଭିଏଁ ଆମେ ଅପେକ୍ଷା କରିଛୁ। ଓପନିଂ ହେଇସାରିଲା ପରେ ପରେ ଗେଟ୍ନୁ ଛାଡ଼ିଦେବେ, ସେ ଗେଟ୍ ଭିତରେ ଗଲେ ଆମେ ଦେଖମା ଏନ୍ଜୟ କର୍ମା କେନ୍ତା ହେଉଛେ, ଭିଡ଼ିଓରେ ଭିତରେ କେନ୍ତା ଅଛେ, କାଣା କାଣା ଅଛେ ଫେସିଲିଟି, ଆଉ କେତେ କେତେ ଟଙ୍କା ପ୍ରାଇସ୍, କାଣା କେବେ ଏଣ୍ଟ୍ରି, କେନ୍ ଦିନ ଓପନିଂ, କେନ୍ ଦିନ ଢୁକି ଦେବେ ଭିତରେ, କେନ୍ ଦିନ ଛୁଟି, କାଣା ସବୁ ବତାମୁ। କଲେକ୍ଟର ସାର୍ ଆସିଗଲେନ, ଆର କିଛି ସମୟ ପରେ ଓପନିଂ କରିବେ, ଭିତରେ ଯାଇକି ଦେଖମା ଓପନିଂ କରିସାରିଲା ପରେ। କଲେକ୍ଟର ସାର୍ ଓପନିଂ କରିସାରିଲେନ, ଏହାନି ଭିତରକେ ଏଣ୍ଟ୍ରି କରିଦେଉଛନ୍। ଆମେ ଭାବିନଥେ କି ଏତିକି ଲୋକ ହେବେ ବୋଲି, ପୁରା ଆଶାଠାନୁ ଅଧିକ ଲୋକ ହେଇଯାଇଛନ୍, ବହୁତ ବହୁତ ଜବରଦସ୍ତ ଭିଡ଼ ଅଛନ୍, ଭିତରକେ ଯାଇ ବି ନାଇଁ ହେବାର। ଦେଖୁନ୍ ରାସ୍ତାରେ କେତେ ଲୋକ ଅଛନ୍ ଯେ, ଏତିକି ଲୋକ କେ ଏବେ ଯେତିକି ଯେନ୍ ହିସାବରେ ହାଇପ୍ ହେଇଥିଲା, ଯେନ୍ ହିସାବରେ ସୋସିଆଲ ମିଡ଼ିଆରେ ପ୍ରଚାର ହେଇଥିଲା କି ଗ୍ରାଣ୍ଡ ଓପନିଂ ହେବା ବୋଲି, ସେଥିଲାଗି ବୋଲି ଜାଗାରେ ଏହାରି ତ ଏତିକି ଭିଡ଼ ଅଛନ୍ ଯେ ଭିତରକେ ଏଣ୍ଟ୍ରି ବି କରି ନାଇଁ ହେବାର। ଫାଇନାଲି ଭିତରକେ ଏଣ୍ଟ୍ରି କଲୁ ବହୁତ ମୁସ୍କିଲ ପରେ।
ଏଇଟା ତ ଆଜିର ଗ୍ରାଣ୍ଡ ଓପନିଂ ଦିନେ, ଆଜି ତ କେମିତି ଜିନିଷ ନାଇଁ ଚଲବାର, ଫିର୍ ବି ଆଜି ଆମେ ସବୁ ଦେଖମା କାଁ କାଁ ଜିନିଷ ଅଛେ କାଣା ଅଛେ। ଆର୍ ଆଗ୍କେ ମୁଇଁ ବତେଇଛେ ଟିକେଟ୍ର ପ୍ରାଇସ୍, ଆର୍ ଦିନେ କେବେ ଆସିଲେ ଆମେ ଦେଖେଇଦେମୁ ପୁରା କେନ୍ତା କେନ୍ତା ହିସାବ ସବୁ ଚଲୁଛେ। ଆଜି ସବୁ ବୁଲ୍ମା ଆର୍ ଏନ୍ଜୟ କର୍ମା, ଏଇଟା ଦେଖମା କାଁ କାଁ ଅଛେ ଯେ। ଏଇଟା ଏକ୍ୱା ଆଇଲ୍ୟାଣ୍ଡର ୱେବ୍ ପୁଲ୍ ଏହା ହିଁ ତ ବନ୍ଦ ଅଛି ଓପନିଂ ଦିନେ, ଯେଦିନ ଚଲ୍ବା ଏଠାନେ ଲହଡ଼ା ମାରବା ସମୁଦ୍ର ବାଗି। ଏଇଟା ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ୱେବ୍ ପୁଲ୍ ଏ। ଆଜି ତ କିଛି କେମିତି ଜିନିଷ ନାଇଁ ଚଲବାର୍, ଭଲସେ ସବୁ ଜିନିଷ ତ କିଛି ଓପନିଂ ବି ନାହିଁ। ଆଜ୍ ଫ୍ରିରେ ଏଣ୍ଟ୍ରି ହେଇଥିଲା, ବହୁତ ଲୋକ ଆଇଛନ୍ ଆର୍ ସବୁ ଏନ୍ଜୟ କରୁଛନ୍। କେନ୍ସିରେ ଟିକେଟ୍ ନାଇଁନ ଯେ ବହୁତ ଭିଡ଼ ହେଇଯାଇଛନ୍, ଦେଖୁଛନ୍ କେତେ ଭିଡ଼ ହିସାବରେ ଠେଲା ପେଲା ହେଇକରି ଉପରକେ ଯାଉଛନ୍, ଆମେ ତ ଉପରକେ ଚଢ଼ି ବି ନାଇଁ ପାରଲୁ। ଭିଡ଼ିଓ କେନ୍ତା ଲାଗ୍ଲା କମେଣ୍ଟରେ ବତନ୍, ଯଦି ଭଲ ଲାଗ୍ଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଚ୍ୟାନେଲ୍କେ ପହଲା ଥର ଆଇଛନ୍ ବେଲେ ସବସ୍କ୍ରାଇବ୍ କରୁନ୍।